ହାଏ ଫ୍ରେଣ୍ଡସ୍, ଆଜି ହେଉଛି ମୋର ବାହାଘର ପରେ ପ୍ରଥମ ସୁଦଶା ବ୍ରତ। ଆଜି ମୁଁ ପ୍ରଥମ କରି ଏହି ଓଷାଟି କରୁଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଓଷା ପାଇଁ ପୂର୍ବଦିନ ରାତିରୁ ସବୁ ଆମେ ପୂଜା ପାଇଁ ପୂଜା ସାମଗ୍ରୀ ସବୁ ରେଡ଼ି କରିଦେଇଛୁ, ଦିଦି ଆଉ ମୁଁ। ତାପରେ ଜଲ୍ଦି ଜଲ୍ଦି କାମ ସାରି ଆମେ ଶୋଇଗଲୁ। ଓଷା ପାଇଁ ଗୁରୁବାର ଅନ୍ଧାରୁ ଉଠି ଆମେ ଦୁଇ ଜଣ କାମରେ ଲାଗିଗଲୁ। ଦୁବ, ଗଙ୍ଗା ପାଣି, ସିନ୍ଦୁର, ଚନ୍ଦନ ସବୁ ଦେଇ ବ୍ରତ ବାନ୍ଧି ବ୍ରତକୁ ଲକ୍ଷ୍ମୀନାରାୟଣଙ୍କ ନାଁରେ ସମରଣ କରି ମା ଲକ୍ଷ୍ମୀଙ୍କ ପାଖରେ ନେଇ ରଖୁଛନ୍ତି। ଆଉ ତାପରେ ଧୂପ ଝୁଣା ଘର ସାରା ବୁଲଉଛନ୍ତି। ଆଉ ମୁଁ ଏଠି ଭୋଗ ପାଇଁ ଫଳ କାଟୁଛି। ଆଉ ଏପଟେ ପୁଅ ଉଠି ଯାଇଛି। ପୂଜା ସାରି ଆସି ଦେଖିଲା ବେଳକୁ ସିଏ ତ ସ୍କୁଲ ନ ଗଲେ କିଛି କାମ କରିହେବନି। ତାକୁ ଖୁଆଇ ପିଆଇ ସ୍କୁଲ ପଠେଇଦେଲି। ତାପରେ ଦିଦି ଏଠି ନଡ଼ିଆ ଭାଙ୍ଗୁଛନ୍ତି। ପିଠା ହେବ ମଣ୍ଡା ପିଠା। ଲକ୍ଷ୍ମୀ ମାଙ୍କର ତ ପ୍ରିୟ ମଣ୍ଡା ପିଠା ଭୋଗ ଆଜି ସୁଦଶା ବ୍ରତରେ ଭୋଗ ହେବ। ଆଉ ଏପଟେ କ୍ଷୀରି, କ୍ଷୀରି ପାଇଁ ଚାଉଳ। ଆଜି ମୋର ପ୍ରଥମ ସୁଦଶା ବ୍ରତ ନା, ସେଥିପାଇଁ ଆମ ବୋଉ ଆମ ଦୁଇ ଜଣଙ୍କୁ ଦୁଇ ଖଣ୍ଡ ନୂଆ ଶାଢ଼ୀ ଦେଇଛନ୍ତି। ତାଙ୍କୁ ଟିକେ ଭିଡ଼ିଓ କ୍ୟାମେରା ସାମ୍ନାରେ ଆସିବାକୁ ଭଲ ଲାଗେନି, ସେଥିପାଇଁ ସେ ଏମିତି ହେଉଛନ୍ତି। ଏଠି ତାପରେ ପିଠା ଗଢ଼ିବା ପାଇଁ ବୋଉ ଆସିଗଲେ। ମୁଁ ଗଢ଼ୁଥିଲି, ବୋଉ କହିଲେ ତୁ କରିପାରୁନୁ ମୋତେ ଦେ। ଏପଟେ ପିଠା ବସିଗଲା, ମଣ୍ଡା ପିଠା। ଆଉ ଏପଟେ କ୍ଷୀରି ବି ରେଡ଼ି, ଡାଲମା ଆଉ ଅରୁଆ ଅନ୍ନ ମଧ୍ୟ ବସିଯାଇଛି ଭୋଗ ପାଇଁ। ଆଉ ଏପଟେ ଦେଖନ୍ତୁ ପିଠା ଆଉ କ୍ଷୀରି ବୋଉ ବାହାର କରିଦେଇଛନ୍ତି, ପୂଜା ହେବ। ଏପଟେ ବୋଉ ଆଣିକି ପୂଜା କରୁଛନ୍ତି, ଭୋଗ ଲଗାଉଛନ୍ତି ଧୂପ ଦୀପ ଲଗେଇକି। ଆମ ଘରର ଗୁରୁଜନ ଆମ ବୋଉ, ମାନେ ଆମ ଶାଶୁ ମା, ସେ ଆମକୁ ବ୍ରତ ଆଉ ଶଙ୍ଖା ଦୁଇ ଜଣକୁ ଦେଉଛନ୍ତି, ହାତରେ ବାନ୍ଧ। ମୁଁ ତ ନୂଆ, ମୁଁ ଟିକେ ଜାଣିପାରୁନି। ଆମ ବୋଉ କ'ଣ କଲେ ନା ମୋ ହାତରେ ବ୍ରତ ବାନ୍ଧିଦେଲେ, ଆଉ ମୋ ବଡ଼ ଯା ମୋତେ ଶଙ୍ଖା ପିନ୍ଧେଇ ଦେଲେ, ଶଙ୍ଖା ସିନ୍ଦୁର। ତାପରେ ଆମେ ଏଠି ମା ଲକ୍ଷ୍ମୀଙ୍କୁ ମୁଣ୍ଡିଆ ମାରି, ତାପରେ ଆମ ବୋଉଙ୍କୁ ଆମେ ଦୁଇ ଜଣ ମୁଣ୍ଡିଆ ମାରିଲୁ। ଆଉ ମୁଁ ଏଠି ବୋଉଙ୍କୁ ଆଉ ଦିଦିଙ୍କୁ ମୁଣ୍ଡିଆ ମାରି, ଈଶାଣରେ ମୁଣ୍ଡିଆ ମାରି, ତାପରେ ଅନ୍ୟ ଗୁରୁଜନମାନଙ୍କୁ ଯାଇକି ମୁଣ୍ଡିଆ ମାରିଲୁ। ତାପରେ ଆମେ ମିଶିକି ଏଠି ଭୋଗ ଖାଉଛୁ, ବୋଉ, ଦିଦି ଆଉ ମୁଁ। ଏଠି ଖାଇବା ପାଇଁ ମଧ୍ୟ ସବୁ ରେଡ଼ି ହେଇଯାଇଛି। ଦେଖନ୍ତୁ ଅରୁଆ ଅନ୍ନ, ଡାଲମା, ଖଟା, ଶାଗ ଆଉ କ୍ଷୀରି ପିଠା ମଧ୍ୟ ହେଇଛି, ସେଟା ଆମେ ପରେ। ଦେଖନ୍ତୁ ଆମେ ସମସ୍ତେ ବହୁତ ଖୁସି ଅଛୁ ଆଜି ପୂଜା କରିକି। ଆଜି ପାଇଁ ଏତିକି, ଟାଟା ବାଏ, ରହିଲି, ନମସ୍କାର।